ଯେତେବେଳେ ତତ୍ତ୍ୱ ବିବେକର ବିଚାର ଆରମ୍ଭ ହେଲା, କ'ଣ ନା ତତ୍ତ୍ୱ ବିବେକ କହ ଆତ୍ମା ସତ୍ୟମ, ମୁଁ ହେଉଛି ସତ୍ୟ। ଯେତେବେଳେ କହୁଛ ମୁଁ ହେଉଛି ସତ୍ୟ, ସତ୍ୟ ବେଷ୍ଟ ଥିଙ୍ଗ। ଏତେବେଳେ ମୁଁ ମାନେ ଅନ୍ୟମାନଙ୍କଠୁ ଅଲଗା ନୁହେଁ, ସମସ୍ତଙ୍କର ମୁଁ ହେଉଛି ସତ୍ୟ। ଏଭଳିଆ ଜିନିଷ କେଉଁଠୁ ମିଳିବନି। ମୁଁ ଯଦି କହିବି ମୁଁ PhD, ତୁମେ ହେଇପାର ସ୍କୁଲ ଫେଲ୍ କି ମାଟ୍ରିକ ପାସ୍ କି ସୁପର PhD, comparison ରହିବ, ତୁଳନାତ୍ମକ ହେଇଯିବ। ମୁଁ ଯଦି କହିବି ଧନୀ, ତୁମେ ହେଇପାର ଗରିବ। ମୁଁ ଯଦି ଗରିବ, ସମେ ହେଇପାର ଧନୀ। ସବୁବେଳେ ଉପର ତଳ ତୁଳନାତ୍ମକ ହେଲା ବେଳକୁ ମନ ଦୁଃଖ ହେବ। କାହିଁ ମନ ଦୁଃଖ ହୁଏ? ସେ ଭଲ ପାସ୍ କଲା, ମୁଁ ଫେଲ୍ ହେଲି। ଆଉ ନମ୍ବର ଗୁଡ଼ାକ କ'ଣ? କିଏ ପେସ୍, କିଏ ପାସ୍, କିଏ ଫେଲ୍, ମାନେ ମନ ଦୁଃଖର କାରଣ ସବୁ, ବୁଝିଲ? ସୋ ଯେତେବେଳେ ତୁଳନା, ଯେତେବେଳେ ମୁଁ କହୁଛି ପୁଅର୍, ତୁମେ ହେଉଛ ରିଚ୍, ମୁଁ କହୁଛି ରିଚ୍, ତୁମେ ହେଉଛ ପୁଅର୍, ଏଇସବୁ କଥା ଗୁଡ଼ା ସବୁ ହେଉଛି ସବୁ ରାଇଟ୍, ତୁଳନା ମନେ ପଡ଼ୁଛି। କିନ୍ତୁ ଯେତେବେଳେ କହୁଛି ମୁଁ ଖୁସି, ତୁମେ ବି ସେଇଆ, ଦୁଃଖ କରିବାର କ'ଣ କାରଣ ଅଛି? ମୁଁ ଯଦି କହିବି ମୁଁ ରାଜା, ତାମାନେ ତୁମେ ହେଉଛ ପ୍ରଜା, ମନଟା ଖରାପ ହେବ। ମୁଁ କହୁଛି ମୁଁ ଗୋଟେ ଛୋଟ, ଓ ମୁଁ ଗୋଟେ ବଡ଼ ଲୋକ, ତ ମନଟା ଟିକେ ଫୁଟାଣି ମାରିଯିବ। କିନ୍ତୁ କହିଲି ମୁଁ ସମସ୍ତେ ସମାନ, ଭାବିବାର କ'ଣ ଅଛି? ବଡ଼ ନାହିଁ କି ଛୋଟ ନାହିଁ। ତେଣୁ ଏଇ ଯେଉଁ ମୁଁଟା ସତ୍ୟ, ସମସ୍ତଙ୍କ ପାଇଁ ସତ୍ୟ। ଯଦି ପୁରୁଷ ଲୋକ ବୁଝିଲା ସତ୍ପୁରୁଷ, ସ୍ତ୍ରୀ ଲୋକ ବୁଝିଲା ସତୀ। ମୁଁ ଜାଣି ଜାଣିକି ରିପିଟ୍ କରୁନା, ବଦଳା ସେ ଆଇଡ଼ିଆ। ସତୀ ଡଜ୍ not mean ଗୋଟେ ଲୋକଟାକୁ କାନ୍ଧରେ କୋଳରେ ଧରିକି ନିଆଁରେ ବସିବି, that's not right. ଗୋଟେ ଜଘନ୍ୟ ଜିନିଷ ସେସବୁ। ସେ ହେଲା ସତ୍ପୁରୁଷ, ଯିଏ ବୁଝିଲା ମୁଁ ହେଉଛି ସତ୍ୟ, ମୋ ଛଡ଼ା ମୁଁ ଯେଉଁଗୁଡ଼ାକ କହୁଛି ମୁଁ ବୋଲି, ସେଇଟା ମୁଁ ନୁହେଁ, ସେଇଟା ମୋର। କିନ୍ତୁ ପ୍ରକୃତରେ ଭାବିବାକୁ ଗଲେ ସେ ମୋର ବି ନୁହେଁ। ଭାବିଲ କହ ଗୋଟେ ଜିନିଷ ଏ ଦୁନିଆରେ ଯାହା ତୁମର ଆଣିକି ଆସିଥିଲ, ମୋର ବୋଲି ଗୋଟେ ଜିନିଷ ଅସମ୍ଭବ ନାହିଁ। ଯେତେବେଳେ କହୁଛି ମୁଁ କିଏ ନା ମୋ ନା, କାଲି ମନେ ରଖ ସେ ଯେଉଁ ବୋର୍ଡ଼ଟା, ଓକେ, ମୋ ନା, ମୁଁ କିଏ ନା, ନାଁଟା ମୋର, ଦେହଟା ମୋର, ମୁଁ ମୁଁ ବୋଲି ମୁଁଟା କ'ଣ ମୋତେ କେହି କହିନାହାନ୍ତି। ଯେଉଁଗୁଡ଼ାକ ମୋର ମୋତେ କୁହାଯାଇଛି ସେସବୁ ମୁଁ। ତେଣୁ ଏଇ ମୋର ଗୋଟା କ'ଣ ଜିନିଷ, ଏ ଦେହଟା ମୋର, ମନଟା ମୋର, ଓକେ। ଗୋଟେ ଧର୍ମ, ବହୁତ ବିଭିନ୍ନ ପ୍ରକାର ବିଶ୍ୱାସ ଅଛି ଜୀବନରେ। ଜଣେ ଗୋଟେ ସେ ଧର୍ମର ଯିଏ ଯାଜକ, ତାଙ୍କରି ଧର୍ମର ଲୋକ, ବଡ଼ ଲୋକ, ତାକୁ ଜଣେ ବିଶ୍ୱାସୀ ଜଣେ ପ୍ରଶ୍ନ ପଚାରିଲା, ଆପଣ କହିପାରିବେ ମୋତେ ମୁଁ ଗଲା ପରେ ମୋର କ'ଣ ହେବ? ହେଇଗଲା ମଲା ପରେ ତୁମେ ମୋତେ କହୁଛ ଯେ ମୋ ଦେହ ମାଟିରେ ମିଶିଯିବ, ପଞ୍ଚଭୂତରେ ମିଶିଯିବ, ଆଣ୍ଡ ତୁମେ କହିଲ ଯେ ମୋ ଆତ୍ମା କି ଯେ ଦେହରେ ଯେଉଁଟା ଅଛି ସଟଲ, ଯାହା କହିବ ବି, ସେ ଚାଲିଯିବ କ'ଣ ନା ସ୍ୱର୍ଗକୁ ଚାଲିଯିବ, ସ୍ୱର୍ଗରେ ରହିବ ସବୁବେଳେ। ମୋର ସୋଲ୍, ଇଂଲିଶରେ, ଇଂଲିଶ ଆତ୍ମା, ଆତ୍ମା ସୋଲ୍ ଅଲଗା ଅଲଗା ଶବ୍ଦ। ମୋର ସୋଲ୍ ସ୍ୱର୍ଗକୁ ଯିବ। ଆଚ୍ଛା, ମୁଁ ବୁଝିଲି, ମୋ ଦେହ ଏଇଠି ମାଟିରେ ମିଶିଯିବ, ମୋ ସୋଲ୍ ସ୍ୱର୍ଗକୁ ଯିବ, ମୋର କ'ଣ ହେବ? ତାଙ୍କ ମୁଣ୍ଡରେ କିଛି ପଶିଲାନି। ମୋ ଦେହ ଯଦି ମାଟିରେ ମିଶିଲା, ମୋ ସୋଲ୍ଟା ଯଦି ସ୍ୱର୍ଗକୁ ଗଲା, ମୋର କ'ଣ ହେବ? ମୁଁ କ'ଣ ହେବି? ସେ କନସେପ୍ଟ ବି ନାହିଁ, ତାଙ୍କ ମୁଣ୍ଡ ଖରାପ ହେଲା, ବୁଝିଲ ନା? ମୁଁ ଆଉ ମୋର ଭିତରେ ଗୋଟାଏ ତଫାତ ରହୁଛି। ମୋର ଦେହ, ମୋର ମନ, କିନ୍ତୁ ମୁଁ, ଏ ମୁଁଟା ସବୁବେଳେ ସମସ୍ତଙ୍କ ପାଇଁ ସମାନ ଆଉ ଏକ। ଦେହ ସମସ୍ତଙ୍କର ଅଲଗା, ମନ ବି ସମସ୍ତଙ୍କ ପାଇଁ ଅଲଗା, କିନ୍ତୁ ଦେହର ଯେଉଁ ପ୍ରକୃତି ସେଇଟା ସମସ୍ତଙ୍କ ପାଇଁ ସମାନ। ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣତେ ଅପକ୍ଷ୍ୟତେ ବିନଶ୍ୟତି ଇତି ଷଡ଼ବିକାର ସ୍ଥୂଳ ଶରୀରମ। 6ଟା ଅଛି, ବଢ଼ିଲା ମରିଲା, ଏ ଜାଣିଛ ସବୁ 6ଟା, ବୁଝିଲ? ଭୋଗ ଆୟତନମ, ଏଇଟା ଗୋଟେ କାଉଣ୍ଟର, ଯାହାଦ୍ୱାରା ଏଇଟା ଗୋଟେ ଯନ୍ତ୍ର। କାଉଣ୍ଟର ମାନେ କ'ଣ କହିବ ଓଡ଼ିଆରେ? ଏଇଟା ଗୋଟେ କ'ଣ? ଖିଡ଼ିକି। ଖିଡ଼ିକି, ଓକେ, ମହାଦେବ, ଖିଡ଼ିକି, ଓକେ। ଶୁଣ ଶୁଣ, ଏନେ ଏଇଟା ଗୋଟେ ବ୍ୟବସ୍ଥା, ଓକେ, ଗୋଟେ ପ୍ରକାର ବ୍ୟବସ୍ଥା ଯାହାଦ୍ୱାରା କି ତୁମେ ପୃଥିବୀଟାକୁ, ପୃଥିବୀର ଗେଟୱେ, ଯେମିତି ଗୋଟେ ବାଟ, ଯେଉଁଟା କବାଟ, ଗୋଟେ ବାଟ। ଦେହଟା ନଥିଲେ ତୁମେ କ'ଣ ଦୁନିଆ ଦେଖିପାରିବ? ଆଖି ଦେଖିବ, କାନ ଶୁଣିବ? ଏଇଟା ହେଉଛି ଆୟତନ। ଏଇ ଆୟତନଟା ଯେମିତି ସକାଳେ କହିଲି ଗୋଟେ କାଉଣ୍ଟର ଭଳିଆ। କାଉଣ୍ଟରରେ ଯଦି କ୍ଲର୍କ ନାହିଁ, ବାହାର ଦୁନିଆ ସହିତ ତା'ର କୌଣସି ଟ୍ରାଞ୍ଜାକ୍ସନ୍ ନେଣ ଦେଣ ନାହିଁ। ଯେମିତି କ୍ଲର୍କ ଆସି ବସିଗଲା, ଆରମ୍ଭ ହୋଇଗଲା କାମଧାମ, ବୁଝିଲ ନା? ସେ ବେଳେବେଳେ ଏ ଆମ ଦେହଟା ଜନ୍ମ ହୋଇଥାଏ ଷ୍ଟିଲ୍ ବର୍ନ, କେହି ନାହିଁ, ମାରିଦେଲେ ଗୋଟେ ମାନଙ୍କର ଡାକ୍ତର ପିଟି ଦେଲା ବେଳକୁ ସେଥିରେ ପେଇଁ ବାହାରିଲା, ତାମାନେ କ'ଣ ସେ ଉଠିଗଲା। ସେ ଉଠିଗଲା ପରେ ବାହାର ଦୁନିଆ ସାଙ୍ଗରେ ତୁମର ଟ୍ରାଞ୍ଜାକ୍ସନ୍ ନେଣଦେଣ ଆରମ୍ଭ ହୋଇଗଲା। ସେଇଟା ହେଲା ସୂକ୍ଷ୍ମ ଶରୀର। ଆଉ ସେଇଟା 17ଟା ଜିନିଷ, ସେଥିରେ 5ଟା ଜ୍ଞାନେନ୍ଦ୍ରିୟ, କାନ, ଚର୍ମ, ଆଖି, ନାକ, ଜିଭ, 5ଟା କର୍ମେନ୍ଦ୍ରିୟ, ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ବୁଝିପାରିଲ? 5ଟା ରହିଛି, ଏଇଟା ହେଲା କର୍ମେନ୍ଦ୍ରିୟ। ଆଚ୍ଛା, ପଞ୍ଚ ପ୍ରାଣ, 5ଟା ପ୍ରାଣ ଅଛି, ସେଇଟା ଆସିବ ପଞ୍ଚକୋଷ ପଡ଼ିଲା ବେଳକୁ। ଓକେ, ଦେନ୍ ମନୋବୁଦ୍ଧି 17ଟା। ଆଚ୍ଛା, ଏଇ ଯେଉଁ ସେଟା ଦେଖୁଛ, ଏଇ ଯେଉଁ 5ଟା ଦେଖ, କେତେ ଚମତ୍କାର ଜିନିଷ ଇଏ। କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ଇଏ ଗୋଟେ ପ୍ରକାରର ମାନେ କ'ଣ ଭୋଗ ସାଧନ। ସାଧନ, ସାଧନ ମାନେ ଯନ୍ତ୍ରପାତି। ଓକେ, କ'ଣ କହିବ? ଇନଷ୍ଟ୍ରୁମେଣ୍ଟ। ଇନଷ୍ଟ୍ରୁମେଣ୍ଟ ଓଡ଼ିଆ କ'ଣ କହିବ? ଯନ୍ତ୍ରପାତି ନା ଉପକରଣ। ଉପକରଣ, ୟେସ୍, ପରଫେକ୍ଟ। ଏଗୁଡ଼ାକ ହେଲା ଉପକରଣ। ଆଚ୍ଛା, ଗୋଟେ କଥା ଦେଖ, ଗୋଟେ ହାରମୋନିୟମ୍ ଅଛି, ଗୋଟେ ସୁନ୍ଦର ପଏଣ୍ଟ, ମୁଁ ସକାଳୁ ଭାବୁଛି କହିବି, କହିଦେବି। ଏଇଟା ହାରମୋନିୟମ୍ ଗୋଟେ ଦେଖୁଛ, ହାରମୋନିୟମଟା କ'ଣ? ଗୋଟେ ଉପକରଣ, ମନକୁ ବାଜିବ। ଏତେ ଚମତ୍କାର ଆଇଡ଼ିଆ ଦେଖ, ଗୋଟେ ହାରମୋନିୟମ୍ ବଜେଇଲୁ ଗୋଟେ କାହାକୁ, ତୁ କହିବୁ ଗୋଟେ ବଜେଇବାକୁ, ସେ ନ ଜାଣିଛି କ'ଣ କରିବ, ଧରିକିରି ପିଁ ସେତିକି ତ ରହିଲା, ଆଉ ନହେଲେ ଏପାଖ ସେପାଖ ହାତ ମାରିବା, ପିଁ ପାଁ ପୁଁ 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 ପୁଁ, ସିଏ କ'ଣ ହାରମୋନିୟମ୍ ବାଜିବା? ଖାଲି ଶବ୍ଦଟା କଲା। ବାଜିବାର ଅଛି, କିନ୍ତୁ ତୁମେ ବଜେଇ ଶିଖିବା ଦରକାର, ତାହେଲେ ଯାଇକିରି ତୁମେ ପ୍ରକୃତରେ ଗୀତର ଉପଭୋଗଟା କରିବ। ଛୁଆଦିନେ ଆମେ ଦେଖିଥିବ, ଛୁଆଦିନେ ଆମେ ଯାଇଥିଲୁ ତ୍ରିବେଣୀ ଯାତ୍ରା, ମକର ଯାତ୍ରା ଯିବୁ, ବୋଉ ନେଇକି ଯିବ, ଆମେ ଯେତେବେଳେ ଯିବୁ ସେଠିକି, ଛୁଆଦିନେ କ'ଣ ହେବେ, ସେ ଯିଏ ବିକୁଥିବେ ଯେଉଁ ବଇଁଶୀ, ପି ମି ମି ମି, ଆମେ ଛୁଆ ହେଲେ ଆଟ୍ରାକ୍ଟେଡ଼ ହେଇଗଲ ନା ନାଇଁ, ସାଙ୍ଗେ ସାଙ୍ଗେ ଯିବ, ମୋର ଗୋଟେ ବଇଁଶୀ ଦରକାର ବୋଉ, ମୁଁ ଗୋଟେ ବଇଁଶୀ କିଣିବି। ଆଚ୍ଛା, 4 ପଇସା ବଇଁଶୀ, ଓକେ, ଦେଇଦେଲା, ଦେଇଦେଲା, ତମେ ଖାଲି ପୁଁ, ସେ ବାଜୁନାହିଁ, ଆଉ ମୋତେ ଆର ବଇଁଶୀଟା ଦେ। ଆମେ ଛୁଆବେଳେ କ'ଣ ଭାବୁଥିଲୁ ଯେ ସିଏ ଯେମିତି ବଜାଉଛି, ମୁଁ ଯଦି ଫୁଙ୍କିଦେବି ସେ ସେମିତି ବାଜିବ, ସେମିତି ସେ ବାଜିବନି। ବଇଁଶୀଟା ବାଜିବ, କିନ୍ତୁ ଯଦି ଫେରେ ଗୀତ ଭଳିଆ ବଜେଇବାକୁ ହେଲେ ବାଜେଇ ଶିଖିବା ଦରକାର। ଏଭ୍ରି ଇନଷ୍ଟ୍ରୁମେଣ୍ଟ ତୁମ ଦେହରେ ଗୋଟେ ବାଜା, ତାର ବିଭିନ୍ନ ପ୍ରକାରର ଶିହରଣ, ସେନ୍ସେସନ୍ ଅଛି, କିନ୍ତୁ ସେ ସେନ୍ସେସନ୍ଟାକୁ କେମିତି ଉପଭୋଗ କରିବ ସେଇଟା ତୁମେ ବଜେଇ ଶିଖିବା ଦରକାର, ଶୁଣି ଜାଣିବା ଦରକାର। ମାନେ ଚମତ୍କାର ଆଇଡ଼ିଆ। ମୋ ମୁଣ୍ଡ ଖରାପ ହେଇଗଲା, ମୁଁ ଚାଲି ସକାଳେ ଚାଲୁଥିଲି ଯେତେବେଳେ, ତୁମେ ବୁଝିପାରୁଛ ଟି? ଚାଖିବାଟା ଅଛି, କିନ୍ତୁ କେମିତି ଚାଖିବ, କେମିତି ଶବ୍ଦ, କେମିତି ଚାଖାଟା ସୃଷ୍ଟି କରିବ, that is here connoisseur, that is why ଚତୁର୍ବିଧ ପୁରୁଷାର୍ଥ, ଚତୁର୍ବର୍ଗ, ଯେ ଭଗବାନ ତୁମକୁ ଚତୁର୍ବର୍ଗ ଦିଅନ୍ତୁ, କ'ଣ ତା ନା ଆଶୀର୍ବାଦ କରନ୍ତୁ, ଯେମିତି ସବୁଗୁଡ଼ାକରେ ଜୀବନରେ ତୁମର ଖୁସି ହେଇଯାଉ। ଧର୍ମ କ'ଣ କ'ଣ ଧର୍ମ ତମେ ଜାଣିଛ ଆଉ, ହଁ? ଧର୍ମ ହଉ, ଅର୍ଥ ହଉ, କାମ ହଉ, ମୋକ୍ଷ ହଉ। ଧର୍ମସୂତ୍ର ଜୈମିନୀ, ଅର୍ଥଶାସ୍ତ୍ର କୌଟିଲ୍ୟ, କାମସୂତ୍ର ବାତ୍ସ୍ୟାୟନ, ମୋକ୍ଷଶାସ୍ତ୍ର ବ୍ୟାସ ବାଦରାୟଣ। ସବୁ ଜିନିଷ ପଢ଼ିକି ଚମତ୍କାର। କାହିଁକି ନା ଯେତେବେଳେ ତୁମେ ଧର୍ମ କର୍ମ ଛାଡ଼, ସେ ଧର୍ମ ଧର୍ମଶାସ୍ତ୍ର, ଅର୍ଥଶାସ୍ତ୍ର, ମୋକ୍ଷ, କର୍ମ, କାମସୂତ୍ର, ମୋକ୍ଷଶାସ୍ତ୍ର ଦେୟାର। ଯେତେବେଳେ ଯେଉଁ କାମସୂତ୍ର ମାନେ ପ୍ଲେଜର, ଆନନ୍ଦ ଗୁଡ଼ା କେମିତି ପାଇବ? କାମସୂତ୍ର ଡଜନ ଖାଲି ଗୋଟିଏ ଉପରେ ନିର୍ଭର କରେ ସେ ନୁହେଁ, ସବୁ ଜିନିଷ, ପାନ କେମିତି ଭାଙ୍ଗିବ, କଥା କେମିତି କହିବ, ଚିଠିଟା କେମିତି ଲେଖିବ, ସବୁ ଜିନିଷ କୁହାହେଇଛି। କାହିଁକି ନା ପ୍ରତ୍ୟେକ ଫିଜିକାଲ ବଡ଼ିରେ, ଦେହର ବଡ଼ିରେ, ଦେହରେ ସବୁ ଜିନିଷରେ ସବୁ, ଯେମିତି ହାରମୋନିୟମ ଗୋଟେ ପ୍ରକାର ବାଜୁଛି, ବଇଁଶୀ ଗୋଟେ ପ୍ରକାର ବାଜିଲା, ଗୋଟେ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ବାଜିଲା ସବୁ, କିନ୍ତୁ ସବୁରେ କେମିତି ବଜେଇବ, କେତେ ସ୍ୱର ଅଛି ଗୋଟାରେ, ବହୁତ ବହୁତ ପ୍ରକାର ସ୍ୱର ଅଛି। ଜିଭ ଏକ, କେତେ ପ୍ରକାର ଟେଷ୍ଟ ତା ଭିତରେ ଅଛି। ଏମିତି କେଉଁ ଗୋଟେ ଟେଷ୍ଟ ଅଛି ଯେଉଁଟା ଜିଭ ଚିହ୍ନି ନପାରିବ? ହଜାର ହଜାର ଟେଷ୍ଟ। ଏମିତି ଗୋଟେ ଗନ୍ଧ ଅଛି ଆଡ଼କୁ ନାକ ଭାଇ ପାରିବନି, ତାମାନେ ନାକର କେତେ ଶକ୍ତି ଅଛି। ତୁମେ ନୂଆ ନୂଆ ଗନ୍ଧ ସୃଷ୍ଟି କରୁଛ, ଏ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇକି ନୂଆ ପରଫ୍ୟୁମ୍ ଲୋକମାନେ ସୃଷ୍ଟି କରୁଛନ୍ତି, କାହିଁକି? ବାସ୍ନା ପାଇବାକୁ। ବିଭିନ୍ନ ପ୍ରକାରର ଦୃଶ୍ୟ ସୃଷ୍ଟି କରୁଛ, ବିଭିନ୍ନ ପ୍ରକାରର ଶବ୍ଦ ସୃଷ୍ଟି କରିପାରୁଛ, ବିଭିନ୍ନ ପ୍ରକାରର ସ୍ପର୍ଶ ସୃଷ୍ଟି କରିପାରୁଛ। ଲୋକ ଯେ 5 ଷ୍ଟାର୍ ହୋଟେଲକୁ ଯାଆନ୍ତି କାହିଁକି ପଇସା ଦିଅନ୍ତି? କେତେ ପ୍ରକାରର ସେନ୍ସେସନ୍ ତୁମକୁ ସେ ଦେଇପାରୁଛନ୍ତି। ଗୋଟେ କେଉଁ ହୋଟେଲରେ ତୁମେ ବେଷ୍ଟ ଖାଇବାକୁ ଯାଉଛ, ଯେଉଁଟେ ଶହ ଶହ ପ୍ରକାର ଟେଷ୍ଟ ଦେଇ ଦେଉଛନ୍ତି, ଶହ ଶହ ପ୍ରକାର test. You understand the richness of our tradition? That is why Aesthetics, aesthetics also part of philosophy. Aesthetics ମାନେ କେମିତି ଭଲ ସଜେଇ ପାରିବ, କେମିତି ଭଲ ଜାଣିପାରି ଦେଖିପାରିବ, ଗୋଟେ ଶୃଙ୍ଗାର ଯେଉଁଟା ମଣିଷର ସଜା ହେବାକୁ କେତେ ଚମତ୍କାର ଜିନିଷ। ଗୋଟେ ଲୋକଟା, ସାଧାରଣ ଲୋକଟା ବସି ସଜେଇ ଦେବ କେତେ ପ୍ରକାରରେ। ଓ ବାବା, ବର୍ତ୍ତମାନ କସ୍ମେଟିକ୍ ଇଣ୍ଡଷ୍ଟ୍ରି ଗୋଟେ ବିଲିୟନ୍ ଡଲାର ଇଣ୍ଡଷ୍ଟ୍ରି। ଆଚ୍ଛା, କାହିଁ ସେଗୁଡ଼ା ତୁମେ କରିବ? ଖୁସି ପାଇଁ କରିବ ନା। କାହିଁକି ଗୀତ ଶୁଣୁଛ? ଖୁସି ପାଇଁ ଶୁଣୁଛ। କେଉଁଥିରେ ଶୁଣିବ? କାନରେ ଶୁଣିବ। କ'ଣ ଶୁଣିବ? ଗୀତ ଶୁଣିବ। ଶୁଣିଲା ପରେ ସେ କେଉଁଠିକି ଯିବ? ନିଜକୁ। ତୁମେ ଯଦି ବଜେଇ ନ ଜାଣିଛ, ସେ ବାଜା ବାଜିବନି। ଏଇ ଦେହରେ ସବୁକିଛି ଅଛି, ତୁମେ ଯଦି ନ ଜାଣିଛ କ'ଣ କରିପାରିବ? ଦେଖ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଅଛି। ଆଉ ଯେତେବେଳେ ଶବ୍ଦ ଶୁଣୁଛ, ଗୀତ ଶୁଣୁଛ, ସେ ନେଉଛି ସମସ୍ତଙ୍କୁ କେଉଁଠିକି? ନିଜ ପାଖକୁ ହିଁ ନେଉଛି। ଯେତେବେଳେ ଆମେ ନ ଜାଣିଛୁ ସେଇଟା, ମୁଁ କ'ଣ ଭାବୁଛି, ଆମେ କ'ଣ ବ୍ୟବହାର କ'ଣ କରୁଛୁ? ହାରମୋନିୟମଟାକୁ ବଜେଇଦେଲୁ, ଏ ହେଇଗଲା। ଶିଖ ବଜେଇ ଶିଖିଲନି। ଗୋଟେ ମୁଁ ଖାଇଦେଲି, ଚାଖିଲି, ବଢ଼ିଆ ହେଇଛି। ଆଉ ଆରେ କେତେ ପ୍ରକାର ଚାଖିପାରିବ, କେତେ ପ୍ରକାରର ଶୁଣିପାରିବ, କେତେ ପ୍ରକାରର ତୁମେ ସବୁ ଅନୁଭବ କରିପାରିବ। ଯାହା କିନ୍ତୁ ଗୋଟେ ବଡ଼ ସୁନ୍ଦର ରହସ୍ୟ ହେଉଛି, ଯାହା ବି ଅନୁଭବ କଲେ ଶେଷରେ ତୁମେ ପହଞ୍ଚିବ କେଉଁଠିକି? ବିଷୟାନନ୍ଦ ବ୍ରହ୍ମାନନ୍ଦ। ଯାହା ଦେଖିଲେ, ଯାହା ଶୁଣିଲେ, ଯାହା କଲେ ବି ଶେଷରେ ତୁମେ ନିଜ ପାଖକୁ ଫେରୁଛ। ସେଇଟା ହେଉଛି ଜ୍ଞାନ, ସେଇ ହେଉଛି ମୁଁ। ସିଏ କେବେ ବଦଳିବ ନାହିଁ। ଗୀତ ବଦଳିବ, ସ୍ପର୍ଶ ବଦଳିବ, ରୂପ ବଦଳିବ, ରସ ବଦଳିବ, ଗନ୍ଧ ବଦଳିବ, ସେନ୍ସେସନ୍ ଗୁଡ଼ାକ ବଦଳିବ, ଭାବନା ବି ବଦଳିବ। ତୁମେ ମୁଁ ସତ୍ୟମ, ଅହମ ଆତ୍ମା ସତ୍ୟମ, ଖାଲି ସେତିକି। ଅର୍କେଷ୍ଟ୍ରା ମାନେ କ'ଣ? ଅର୍କେଷ୍ଟ୍ରା ମାନେ କ'ଣ? ବିଭିନ୍ନ ପ୍ରକାରର ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବୋଲୁଛନ୍ତି। ଗୋଟେ cornet, hornet, a whatever that, your violin, Veena, tanpura, ଡୁବି ତବଲା, ଡ୍ରମ୍ସ, ଶହେ ପ୍ରକାର ବାଜା। ସମସ୍ତେ ଗୋଟେ ଗୋଟେ ପ୍ରକାର ବାଜା ବଜାଉଛନ୍ତି, କିନ୍ତୁ ଗୀତ ଗୋଟେ ପ୍ରକାର ହେଇଯାଉଛି, ଗୋଟେ ହାରମୋନିୟସ୍ ମ୍ୟୁଜିକ୍। ଇମାଜିନ୍, ଯଦି ଦୁନିଆରେ ସମସ୍ତେ ନିଜ ମନ ଖୁସିରେ, ତୁମେ ତୁମ ସାଙ୍ଗେ ଖୁସି, ସିଏ ତୁମ ସାଙ୍ଗେ ଖୁସି, ତୁମକୁ ଗୀତ ବୋଲି ଆସେ, ଜଣକୁ ବାଜା ବଜେଇ ଆସେ, ଜଣକୁ ଇଲେକ୍ଟ୍ରିସିଟି ଫିଟିଂ କରି ଆସେ, ଜଣକୁ ଚେୟାର ପକାଇ ଆସେ, ଜଣକୁ ଷ୍ଟେଜ୍ ଫିଟିଂ କରିବାକୁ ଆସେ, ଜଣକୁ ପୋଷାକ ପିନ୍ଧି ଆସେ, ସମସ୍ତେ ଲାଗିଗଲେ, ସେ ଇଭିନିଂଟା କେମିତି ହେବ? ସ୍ୱର୍ଗୀୟ। କିନ୍ତୁ ଯଦି କହୁଛି ଗୋଟେ ଲୋକ, ନା, ମୋ ବାଜାଟା ସବୁଠୁ ଭଲ, ମୋ ବାଜା ମୁଁ ସବୁବେଳେ ବଜେଇବି। ଅର୍କେଷ୍ଟ୍ରାରେ କ'ଣ ସମସ୍ତେ ସବୁବେଳେ ବଜାନ୍ତି? ତୁମର ଯେତେବେଳେ ଚାନ୍ସ ଆସିବ, ତୁମେ ସେତିକିବେଳେ ଗୋଟିଏ ମିନିଟ୍ ପାଇଁ ପି ପି, that much, ଗୋଟିଏ ମିନିଟ୍ ପାଇଁ ଟୁଙ୍ଗ ଟୁଙ୍ଗ, that much. ଯଦି ସିଏ କହିବ, ମୁଁ କାହିଁ ସବୁବେଳେ ବଜେଇବିନି, ମୁଁ ତ ଆସି ଏଠି କ'ଣ ଗୋଟାଏ ଟୁଙ୍ଗ ଟୁଙ୍ଗ କରି ବସିବାକୁ, ମୁଁ ସବୁବେଳେ ବଜେଇବି, ଖା ଖା, ମୁଣ୍ଡ ଖରାପ ହେଇଯିବନି? ତୁମର ଯେଉଁଠି ଦରକାର। ଏଇ ବର୍ତ୍ତମାନ ତୁମେ କେତେ ସୁନ୍ଦର କ୍ୟାମ୍ପ ଚାଲିଛି। ଧନ୍ୟବାଦ କହିବା ଆମ ଛୁଆମାନଙ୍କୁ। କ'ଣ କିଏ ଖାଇବା ତିଆରି କରିଦେଉଛି, କିଏ ଚା ତିଆରି କରିଦେଉଛି, କିଏ ଯାଇ ନିଆଁ ଲଗେଇ ଦେଲାଣି ସେଠି, ସମସ୍ତେ ବସିବେ, କିଏ ଚେୟାର ଉଠେଇ ଆଣୁଛି, କିଏ ଗୋଟେ ପାଟି କରୁଛି କେଉଁଠି, ଯିଏ ଯେତିକି ପାରୁଛି। ତୁମେ ଗୋଟେ ଚୌକି ଉଠେଇ ଆଣିଲ। ଇଏ ଗୋଟେ ମ୍ୟୁଜିକ୍ କନଫରେନ୍ସ ନୁହଁ ଇଏ? ଭାବ, ସେମ୍ ତୁମ ଦେହ। ତୁମେ ଗୋଡ଼ଟାକୁ ଠିକ୍ ରଖିବ, ହାତଟାକୁ ଠିକ୍ ରଖିବନି। ହାତଟା ଠିକ୍ ରଖୁଛ, ପେଟଟା ଠିକ୍ ନାହିଁ। ପେଟଟା ଠିକ୍ ଅଛି, ମୁଣ୍ଡଟା ଠିକ୍, କ'ଣ ହେବ? ଏଇଟା ଗୋଟେ ବିରାଟ ବଡ଼ musical instrument. Every part needs tuning. ତୁମେ ଯେଉଁ ଟ୍ୟୁନିଂ କରୁଛ, ବାଜାଟା ବଜାଇଲା ବେଳକୁ ଟ୍ୟୁନିଂ କରୁନା କି? ଇନଷ୍ଟ୍ରୁମେଣ୍ଟଟା ଟ୍ୟୁନିଂ ନିଡ଼େଡ଼। ଯଦି ଟ୍ୟୁନିଂ ନହେଲା, କେମିତି ବଜାଇବ? କେମିତି କାମ କରିବ? ପ୍ରକୃତ ଶବ୍ଦ ବାହାରିବନି। ଖାଲି କ'ଣ ପେଁ ପେଁ କରିବା ହେଉଛି ହାରମୋନିୟମ ନା ବଇଁଶୀ ହେଉଛି ପି ଗୋଟେ ହୁ ଛୁଆ ସିଏ ଗୋଟେ ବଇଁଶୀ। ବଇଁଶୀ ବଜାଟା ଶିଖେଇବା ଦରକାର ବାବୁ, ଦେଖି ଶିଖିବା ଦରକାର। କେମିତି ଦେଖିବି, କେମିତି ଚାଖିବି? Everything culinary art, everything is an art. ଆଚ୍ଛା, ଏଗୁଡ଼ା ଅଲ୍ କଲା ପରେ କେଉଁଠିକି ଯିବି? ନିଜ ଭିତରକୁ ଆସୁଛ। ବାଜା ମନକୁ ବାଜେନି, ଜଣେ ବଜେଇଲା ବାଲା ଦରକାର। ଗାଡ଼ି ମନକୁ ଚାଲେନି, ଜଣେ ଡ୍ରାଇଭର ଦରକାର। ସେ ଚଲେଇଲା ବାଲା କିଏ? ଆଖି ଆଖିକି ଚଲାଏନି, ମନ। ମନ ବୁଦ୍ଧି ବର୍ତ୍ତମାନ ବୁଝିଲ, ତା ଭିତରେ ଗୋଟେ ଅଛି ଅହଙ୍କାର। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ମୁଁ ସେଇଟା ଆଗରୁ କହିଦେଇଛି, ଜାଣିକିରି କ୍ଲାସ୍ରେ ଆଗରୁ କହିଦେଇଛି। କେଉଁଠୁ ଡାଇରେକ୍ସନ୍ ଆସୁଛି କେମିତି ବ୍ୟବହାର କରିବାକୁ? ଭିତରୁ ଅହଙ୍କାର। ସିଏ ହେଉଛି ଭୋଗ କରୁ। କିଏ କରୁଛି ଭୋଗ? ଲିସନ୍, ଭୋଗ ଆୟତନ ଦେହ, ଭୋଗ ସାଧନ ସେନ୍ସ ଅର୍ଗାନ୍ସ, ଜ୍ଞାନେନ୍ଦ୍ରିୟ, କର୍ମ, ଭୋଗ ସାଧନ। ଏଇ ଭୋଗ ସାଧନକୁ ଯେଉଁ ବାଜା ଉପକରଣକୁ କିଏ ବଜାଉଛି? ଭୋଗୀ ଅହଙ୍କାର। ସିଏ ଯଦି ବଜେଇ ନ ଜାଣିଛି ସବୁ ଖରାପ। ଆଉ ସିଏ ବଜେଇ ଜାଣିନାହିଁ, ଖାଲି କଳି କରୁଛି ଏଇଟା ମୋର। ଆଉ ଯେମିତି ଛୁଆ, ସିଏ ଖେଳିବ ନାହିଁ କି କାହାକୁ ଖେଳିଦେବ ନାହିଁ। ତୁମେ ଯାଇଛ ଗୋଟେ ଛୁଆକୁ ଦେଇଛ, ଏଇଟା ନେ, ସେ କାହାକୁ ଦେବ ନାହିଁ, ନିଜେ ବି ତାକୁ ବଜେଇ ଜାଣିବ ନାହିଁ। ସେମିତି ଲୋକ ସବୁ ଜିନିଷ ଅଛି, କିଛି ବ୍ୟବହାର ନାହିଁ, କିନ୍ତୁ ଅନ୍ୟ ଖେଳନା ଉପରେ ଦୃଷ୍ଟି। ତାର ଏତେ ପଇସା, ସିଏ କେମିତି ଏତେ ଭଲରେ? ଆରେ ସିଏ ସେ ଯନ୍ତ୍ରଟାକୁ ବ୍ୟବହାର କରି ଜାଣିଲା, ସିଏ ଖୁସିରେ ରହିଲା। ତୁମେ ବ୍ୟବହାର କରି ନ ଜାଣିଲ, ଦୁଃଖରେ ରହିଲ। କାହା ଦୋଷ କୁହ? ସମସ୍ତଙ୍କର ଏକା ଭଳିଆ ଦେହ ନା ନାହିଁ? ସମସ୍ତଙ୍କର ମୁଣ୍ଡ ଦିଆହେଇଛି ନା ନାହିଁ? ପଢ଼ିବାର ଅର୍ଥ କ'ଣ? ବ୍ୟବହାର କରି ଜାଣିବା। ପ୍ରଫେସନାଲ୍ ମାନେ ତୁମେ ଖାଲି ଡାକ୍ତର ହେଲ କି ଖାଲି ଇଞ୍ଜିନିୟର ହେଲ କି ଖାଲି ପୋଷ୍ଟ ଗ୍ରାଜୁଏଟ୍ କେଉଁ ଗୋଟେ ସବଜେକ୍ଟରେ ହେଲ, କିମ୍ବା ଗୋଟେ ସଙ୍ଗୀତଜ୍ଞ ହେଲ କି ଡାନ୍ସର ହେଲ କି ମ୍ୟୁଜିସିଆନ୍ ହେଲ, ଇଏ ଗୋଟିଏ ଗୋଟିଏ ବିଷୟରେ। ଆତ୍ମଜ୍ଞାନରେ କ'ଣ? ସବୁ ବିଷୟରେ ତୁମେ ଜାଣିଛ, ପୁରା ସବୁ ବିଷୟରେ, ଦେହଟା ବିଷୟରେ ଜାଗାର ପୁରା କେଉଁଠି କ'ଣ ଅଛି, ଆଉ କେମିତି କରିବି ତାକୁ, କେମିତି ଶୁଣିବି, କେମିତି ହସିବି, କେମିତି ଦେଖିବି, କ'ଣ ଅଲ୍ ଇନ୍ଦ୍ରିୟ, sense organs, organs of action also. କେମିତି ଚାଲିବି, ପାଦଟା ହେଇଛି ଚାଲିବାକୁ, ନାଚିବାକୁ ନା ନୁହେଁ? ମୁଁ ଯଦି ଚାଲୁଛି କାହିଁ ନାଚିପାରିବିନି? ମୁଁ ଯଦି କହୁଛି କାହିଁ ଗୀତ ବୋଲିପାରିବିନି? ମୁଁ ଯଦି ରାନ୍ଧୁଛି କାହିଁକି ବେଷ୍ଟରେ ରାନ୍ଧି ନପାରିବି? ବୁଝିପାରୁଛ? ଏତେ ଏତେ ଫାଣ୍ଟାଷ୍ଟିକ୍ ଜିନିଷ। ଆଉ ଯଦି ଏଗୁଡ଼ାକ କରିବ, ସେ ଯେଉଁ ଗୀତଟା ବାହାରେ ତାକୁ କିଏ ଉପଭୋଗ କରେ? ଭୋଗୀ କିଏ? ମୁଁ। ସମସ୍ତଙ୍କ ଭିତରେ ଅଛି। ଆଚ୍ଛା, ସେ ଯେଉଁ ମୁଁ ଭୋଗଟା କରୁଛି, ସେ ଯେଉଁ ଭୋଗ କରୁଛି, ମୋତେ କାହିଁକି ମୁଁ ସେଇଟା ଭୋଗ କରୁଛି? ମୋତେ ଭାରି ଖୁସି ଦିଏ। ସେ ଖୁସିଟା କେଉଁଠୁ ପାଉଛ? ନିଜ ଭିତରୁ। ସେଇ ଯେଉଁ ଆନନ୍ଦଟା ସତ୍ୟମ। ଭୋଗ ସତ୍ୟ ନୁହେଁ, କମ୍ ସରିବ। ବୁଝିଲ ନା? ଭୋଗଟା ସଂସ୍ପର୍ଶ ନା, ଆରମ୍ଭ ହେବ, ସରିବ। ତୁମେ ଯିଏ ହୁଅ, ଇନ୍ଦ୍ରିୟର ଶକ୍ତି ଆରମ୍ଭ ହେବ, ବଢ଼ିବ, ସରିବ। ପଟୁ ଅନ୍ଧତ୍ୱ, ମନ୍ଦତ୍ୱ, ପଟୁତ୍ୱ ଧର୍ମ। ଦେହ ଆଖି ଭାରି ପଟୁ, ଚମତ୍କାର ଦେଖୁଛି, ଧୀରେ ଧୀରେ ମନ୍ଦ, ତାପରେ ଅନ୍ଧ ହେଇଯାଇପାରିବ। ଭାବନା ସେମିତି ଆସିବ, ଯିବ, ବଦଳିଯିବ। ଏଇ ଯେଉଁ ସବୁଗୁଡ଼ାକ ଏକାଠି କରିବାକୁ ଯେଉଁଠୁ କହିଥିଲେ ହାପିନେସ୍ କେମିତି ହେବ ନା, ଗୋଟେ ବସ୍ତୁ ଥିବା, ଜିନିଷ ଥିବା ଦରକାର, object of happiness, instrument of happiness, ସାଧନା, ଭୋଗ ଆୟତନ ସାଧନା ଠିକ୍ ରହିଥାଏ। ତାର ମୁଣ୍ଡଟା ଭୋଗ ସାଧନା, ଭୋଗୀ, ଭୋଗ ଆୟତନ ଠିକ୍ ଥିବା ଦରକାର, ଭୋଗ୍ୟ ବସ୍ତୁ ଠିକ୍ ଥିବା ଦରକାର, ଭୋଗ ସାଧନା ମୁଣ୍ଡ ବି ଠିକ୍ ଥିବା ଦରକାର, ଅହଙ୍କାର I ସିଏ ବି ଠିକ୍ ଥିବା ଦରକାର। ସେ ଚାରିଟା ଏକାଠି ହେଇଛନ୍ତି, ଗୋଟେ ଖୁସି ହେବ। ପରିସ୍ଥିତି ଖରାପ ହେଇଗଲା, ମୁଣ୍ଡ ଖରାପ ହେଇଗଲା, ଯେକୌଣସି ଗୋଟେ ଖରାପ ହେଇଗଲା। ଆଉ ଯାହା ମୁଁ ଆମେ ଦେଖିଥିଲେ, ସେ ଚାରିଟା ଜିନିଷ ଆମ ହାତରେ ନାହିଁ, ମଣିଷ ହାତରେ କିଛି ନାହିଁ। ପରିସ୍ଥିତି ତୁମ ହାତରେ ଅଛି? ଦେହଟାକୁ ତୁମେ ଦେହଟାକୁ ଠିକ୍ଠାକ୍ କରି ରଖିପାରିବ, କିନ୍ତୁ ତଥାପି ଜିନିଷ ମିଳିବ କି ନାହିଁ କେମିତି ଜାଣିଲ? ହଠାତ୍ କ'ଣ ଦେହରେ ଖରାପ ହେଇଯାଉଛି କି କେମିତି ଜାଣିବ? ମନ ଯଦି ବଦଳିଗଲା କ'ଣ କରିବ? ବାଇଚାନ୍ସ ସବୁତିକ ଯଦି ଠିକ୍ ହେଇଗଲା, ପରିସ୍ଥିତି ଠିକ୍, ଭୋଗ୍ୟ ବସ୍ତୁ ଠିକ୍, ଭୋଗ ଆୟତନ ଠିକ୍, ଭୋଗ ସାଧନ ଠିକ୍, କ'ଣ ହେବ? କେଉଁଠିକି ଯିବ? ନିଜ ସାଙ୍ଗରେ ରହିଲ, ଅପରିବର୍ତ୍ତନୀୟ, ସବୁବେଳେ ସତ୍ୟ। ସେଇଗୁଡ଼ାକ ବୁଝିଗଲା ପରେ ଜୀବନଟା ପ୍ରକୃତରେ ଗୋଟେ ମହୋତ୍ସବ ହେଇଯାଏ। କାହିଁକିନା ମୁଁ ସବୁବେଳେ ଖୁସି। ଆଖି ବନ୍ଦ କଲେ ଖୁସି, ଥିଲେ ଖୁସି, ଭାବନା ଥିଲେ ଖୁସି, ନଥିଲେ ଖୁସି, ଜିନିଷ ଥିଲେ ଖୁସି, ନଥିଲେ ଖୁସି। ସୁବିଧା ଅସୁବିଧା ହେଇପାରେ, don't be impractical. ସୁବିଧା ଅସୁବିଧା ହେଇପାରେ, ଜିନିଷ ଥିଲେ ଖୁସି ନୁହେଁ। ମନେ ରଖ ସେଇଟାକୁ, ମୁଁ ଖୁସିରେ ସବୁ କରିବି, ଖୁସି ପାଇଁ କିଛି କରିବି ନାହିଁ। ଖୁସି ପାଇଁ କିଛି କରିପାରିବ ନାହିଁ, କିନ୍ତୁ ସୁବିଧା ଅସୁବିଧା ପାଇଁ କରିବ। ଆମେ ଏଇଟା ଥଣ୍ଡା ହେଉଛି, ମୁଁ ଗୋଟେ ଫୁଙ୍ଗୁଳା ଦେହରେ ବସିଛି, ଥରୁଛି, କ'ଣ କହିବା? ମୁଁ ଭାରି ଖୁସି। What nonsense! ଟିକେ କଭର ହେଇଯା, ଖରାପ କ'ଣ? ନାଇଁ, ମୁଁ କହୁଛି ମୁଁ ଖୁସି, କିନ୍ତୁ ମୁଁ ଖୁସି ହେଉଛି ଫୁଙ୍ଗୁଳାରେ ଥଣ୍ଡାରେ ସହିବାକୁ। ଫାଣ୍ଟାଷ୍ଟିକ୍, ନମସ୍କାର, ମାଇ ରେସ୍ପେକ୍ଟ ଫର୍ your ମାନେ ଠୁ ଠିକ୍ ଅଛି। ସିଏ ଯଦି ଚାହୁଁଛି ମୁଁ ଥରିଲେ ମୋତେ ଭଲ ଲାଗୁଛି, ମୁଁ କାହିଁ କହିବି ଥରିବନି କାହିଁକି? Absolute freedom. Ultimately, are you a happy person? Imagine what will be the music of the universe. 8 billion ଲୋକ ସମସ୍ତେ ନିଜ ନିଜ ସାଙ୍ଗେ ଖୁସି, ଆଉ ଯାହାର ଯାହା ଗୁଣ ଅଛି ସେ ସମସ୍ତଙ୍କ ସାଙ୍ଗେ ସେୟାର କରୁଛି। କି ଦୁନିଆ ହେବ କହିଲା ଭାଇପାରୁଛ? କେତେ ସୁନ୍ଦର ଜିନିଷ ଇଏ। ସ୍ୱପ୍ନ ନୁହେଁ ଇଏ, ସ୍ୱପ୍ନ ନୁହେଁ। ଗୋଟେ ତୁମ ନିଜ ଜୀବନ ଯେମିତି ଏମିତି ଠିକ୍ ହେଇଗଲା, ପରିବାର ବି ଠିକ୍ ହେଇଯିବ। ଯଦି ପରିବାର ଠିକ୍ ହେଇଗଲା, ଗାଁ ଠିକ୍ ହେଇଯିବ। ଯଦି ଗାଁ ଠିକ୍ ହେଇଗଲା, ଦୁନିଆ ଠିକ୍ ହେଇଯିବ। ବଟ୍ Let us not have that utopian dream where ସବୁ ସମସ୍ତେ ଖୁସି ଜାଣିପାରିବେ। ହେଇପାରେ, ନ ହେଇପାରେ, ବଟ୍ ନିଜ ଜୀବନଟାକୁ ତୁମେ ଠିକ୍ କର, ସେଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଓକେ, ସୋ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, ମୁଁ କିଏ? ମୁଁ ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ବ୍ୟତିରିକ୍ତ। ମୁଁ ସ୍ଥୂଳ ଶରୀରରୁ ବ୍ୟତିରିକ୍ତ, କାରଣ ମୁଁ ମୋର ଦେହ ଆଉ ତା'ର ସବୁ କଣ୍ଡିସନରୁ ଅଲଗା। ମୁଁ ମୋର ସୂକ୍ଷ୍ମ ଶରୀରର ପାଞ୍ଚଟା ଯାକ ଜ୍ଞାନେନ୍ଦ୍ରିୟ, ପାଞ୍ଚଟା ଯାକ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ମନ, ବୁଦ୍ଧି ଠାରୁ ଅଲଗା ଚେତନା, ଜାଣିବାର ସ୍ୱରୂପ। ଓକେ।